ମହାଶିବରାତ୍ରି ଆସନ୍ତାକାଲି ପ୍ରାୟ ସକାଳ 3ଟା ବେଳରୁ ଭୁବନେଶ୍ୱରର ସବୁ ମନ୍ଦିର ଆଉ ମେନଲି ଲିଙ୍ଗରାଜ ଟେମ୍ପଲରେ ପାଳନ କରାଯିବ। ଆଉ ମହାଶିବରାତ୍ରି ଦିନ ଲିଙ୍ଗରାଜ ଟେମ୍ପଲରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, ସେମାନେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ଅର୍ ସେଠି ପ୍ରାର୍ଥନା କରି ଉପକୃତ ହେଇକି ଫେରୁଛନ୍ତି। ପ୍ରୋଗ୍ରାମ ଆରମ୍ଭ ହେଉଛି ସକାଳ 3ଟାରୁ, 8 ତାରିଖ ପ୍ରାୟ 3ଟା ବେଳରୁ ଆରତୀ ପ୍ରୋଗ୍ରାମ ଆରମ୍ଭ ହେବ। ଆଉ ମହାଦୀପ 9 ତାରିଖ ରାତ୍ରି ସମୟରେ ଉଠିବ। ସେଇ ପର୍ଯ୍ୟନ୍ତ ସମସ୍ତ ଯେତେ ବି ଶ୍ରଦ୍ଧାଳୁ ଅଛନ୍ତି ବିଭିନ୍ନ ସମୟରେ ଆସିକି ଦର୍ଶନ କରୁଛନ୍ତି, ଜଳ ଚଢ଼ାଉଛନ୍ତି ଓ ପ୍ରାର୍ଥନା କରୁଛନ୍ତି। ୟାକୁ ନେଇକି ପୋଲିସ ତରଫରୁ ଗୋଟେ ବହୁତ ବଡ଼ ଆରେଞ୍ଜମେଣ୍ଟ କରାଯାଏ ପ୍ରତି ବର୍ଷ, କେମିତି ଆମେ ମହାଶିବରାତ୍ରିକୁ ସୁରୁଖୁରୁ ଭାବରେ କରିପାରିବା। ଏ ବର୍ଷ ମଧ୍ୟ ଆମେ ଡିଟେଲଡ ଆରେଞ୍ଜମେଣ୍ଟ କରିଛୁ। ଆମର ଆରେଞ୍ଜମେଣ୍ଟରେ ବିଭିନ୍ନ ପାର୍ଟ ହେଉଛି, ଫାର୍ଷ୍ଟ ହେଉଛି କି କ୍ରାଉଡ ମ୍ୟାନେଜମେଣ୍ଟ କେମିତି କରାଯିବ ମନ୍ଦିର ବାହାରେ ଓ ମନ୍ଦିର ଭିତରେ, ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କୁ କେମିତି ଆମେ ସୁବିଧା ଯୋଗାଇ ପାରିବା, ପବ୍ଲିକ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ପାଣି ସେଡ୍ ଆଉ ସେମାନଙ୍କର ଆଉ ରିଫ୍ରେଶମେଣ୍ଟ ସବୁ ପ୍ରକାରର ସୁବିଧା ପାଇଁ ପୋଲିସ ପ୍ରଶାସନ ତରଫରୁ କାମ କରାଯାଇଛି। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ସ ଅଛନ୍ତି, ସେମାନେ ମଧ୍ୟ ଭଲେଣ୍ଟିୟର ହିସାବରେ ଆସିକି ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ ସେମାନଙ୍କୁ ସେବା କରୁଛନ୍ତି। ଲାଇନ ସକାଳରୁ ଆରମ୍ଭ ହେଇଯାଉଛି ଦର୍ଶନ ପାଇଁ, ଆଉ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି, ସେମାନଙ୍କୁ ଗୋଟେ ସଂକଳିତ ଭାବରେ ଗର୍ଭଗୃହ ଭିତରକୁ ଛାଡ଼ା ହେଉଛି ଆଉ ସେମାନେ ପୂଜା ଅର୍ଚ୍ଚନା କରିକି ବାହାରକୁ ବାହାରୁଛନ୍ତି। ଏହାକୁ ନେଇକି ଆମର ଯେଉଁ ଅଫିସର୍ସ ଅଛନ୍ତି ସେମାନେ କଠିନ ପରିଶ୍ରମ କରୁଛନ୍ତି, ଡିଟେଲରେ ଦେଖୁଛନ୍ତି କି କେମିତି ଆମେ ସମସ୍ତଙ୍କୁ ଦର୍ଶନ କରାଇ ପାରିବୁ ସେଦିନ, ଯେହେତୁ ବହୁତ ଭିଡ଼ ହେଉଛି। ଏହା ଛଡ଼ା ଟ୍ରାଫିକ ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯାଉଛି, ଆଉ କେଉଁ କେଉଁ ଜାଗାରୁ ଗାଡ଼ି ଆସିପାରିବ, କେଉଁଠି ଡାଇଭର୍ଜନ୍ କରାହବ ତାକୁ ନେଇକି ପବ୍ଲିକ ନୋଟିଫିକେସନ୍ ମଧ୍ୟ କରାଯାଉଛି। ମେନଲି ଆମର ଏଣ୍ଟ୍ରାନ୍ସ ପଏଣ୍ଟ ଯେତେ ବି ଅଛନ୍ତି, ମୌସିମା ଛକରୁ ନେଇକି ଆମର ରଥ ରୋଡ୍, ତାପରେ ଗ୍ୟାରେଜ ଛକରୁ ନେଇକି ମନ୍ଦିର ପର୍ଯ୍ୟନ୍ତ ସବୁ ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯେକୌଣସି ଡାଇରେକ୍ସନରୁ ଲୋକ ଆସିବେ ସେମାନଙ୍କ ପାଇଁ ପାର୍କିଂ ସୁବିଧା ଆମେ କରିଛୁ, ଆଉ ଟ୍ରାଫିକ କେମିତି ସୁରୁଖୁରୁ ଚାଲିପାରିବ ତାକୁ ନେଇକି କେତେଟା ଜାଗାରେ ୱାନ୍ ୱେ ମଧ୍ୟ କରାଯାଇଛି। ଏହାକୁ ନେଇକି ପବ୍ଲିକ ନୋଟିଫିକେସନ୍ ଆଜି ସିଟି ଅଫିସ ତରଫରୁ କରାଯାଉଛି। ପାର୍କିଂକୁ ନେଇକି କୌଣସି ବି ଅସୁବିଧା ହବନି, ଆଉ ଲୋକ ରାସ୍ତା ଜାଣିପାରିବେ। ଏହା ପାଇଁ ସବୁ ଜାଗାରେ ରୋଡ୍ ସାଇନେଜେସ୍ ମାରିବାକୁ ବି ଆମେ ପ୍ଲାନ୍ କରିଛୁ। ଯେତେ ବି ସେଠି ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ କେମିତି ସୁରକ୍ଷିତ ରହିପାରିବେ ତା ପାଇଁ ଓଡ୍ରାଫ୍ ଟିମ୍କୁ ଡିପ୍ଲୟ କରାଯିବ, ଫାୟାର ଫାଇଟିଂ ଟିମ୍କୁ ଡିପ୍ଲୟ କରାଯିବ। ପୁରା ଏରିଆ ଯେତେ ବି ମନ୍ଦିର ପରିସର ଅଛି ବାହାରେ ବି ସେଟା CCTV କଭରେଜ ଭିତରେ ରହିବ, ଅର୍ ଯଦି କୌଣସି ବି ଏମିତି ବ୍ୟକ୍ତି ଆସିକି ସସ୍ପିସିୟସ୍ ୟା ଇଲିଗାଲ କାମରେ ଇନଭଲ୍ଭ ହେଉଛି, ଫୋନ୍ ଆଉ ବହୁମୂଲ୍ୟ ଜିନିଷ ଚୋରି ଉରି କରିବାକୁ ଚେଷ୍ଟା କରୁଛି, ତା ପାଇଁ CCTV କ୍ୟାମେରାରେ ଆମର ଲୋକ ଡିପ୍ଲୟଡ ରହିବେ, ସେମାନେ ଅବଜରଭେସନ୍ କରିବେ, ଆଉ ଆମର ସାଧା ପୋଷାକରେ ମଧ୍ୟ ଆମର ଷ୍ଟାଫ୍ ରହିବେ, ସେମାନେ ଏମିତି ଲୋକଙ୍କ ଉପରେ କ୍ଲୋଜ୍ ୱାଚ୍ ବନେଇକି ରଖିବେ। ଏହାଛଡ଼ା PA ସିଷ୍ଟମ୍ ବି ଆମ ତରଫରୁ ଆମେ ପ୍ଲାନ୍ କରିଛୁ। PA ସିଷ୍ଟମ୍ ଯଦି କୌଣସି ଛୋଟ ଛୁଆ ହଜିଯାଉଛି, ଏହାର ଯଦି କାହାର କିଛି ଅସୁବିଧା ହେଇଯାଉଛି, ଲିଗାଲ ଗାଡ଼ି କିଏ ଛାଡ଼ିକି ପଳାଉଛି, ଏସବୁ ଇନଫର୍ମେସନ୍ PA ସିଷ୍ଟମ୍ ମାଧ୍ୟମରେ ଦିଆଯିବ, ଆଉ କେତେଟା ଜରୁରୀ ଇନଫର୍ମେସନ୍ ମଧ୍ୟ କଣ୍ଟିନ୍ୟୁସଲି ଆମେ PA ସିଷ୍ଟମ୍ରୁ ଦେବାକୁ ପ୍ଲାନିଂ କରିଛୁ। ଇଏ ଟୋଟାଲ ଆରେଞ୍ଜମେଣ୍ଟ 4ଟା ଶିଫ୍ଟରେ କରାଯିବ। ଫାର୍ଷ୍ଟ ଶିଫ୍ଟ ଆମର 8 ତାରିଖ ପ୍ରାୟ 2ଟାରୁ ଆରମ୍ଭ ହେଇଯିବ, ତାପରେ 4 ଶିଫ୍ଟରେ ଆମର ଅଫିସର୍ସ କାମ କରିବେ। ଯେହେତୁ ପୁରା ଆରେଞ୍ଜମେଣ୍ଟ ପାଖାପାଖି 24 ଆୱାର୍ସ ଉପରେ ବି କେବେ କେବେ ହେଇଯାଉଛି, ସେଥିପାଇଁ ସବୁ ଅଫିସର୍ସ ସେ ଅନୁସାରେ ପ୍ରିପେୟାର୍ଡ ରହିବେ। ଟୋଟାଲ ଡିପ୍ଲୟମେଣ୍ଟ ଯଦି ମୁଁ କହିବି ତ 5 ଜଣ ଆଡିସନାଲ DCP, 14 ଜଣ ACP,
21 ଜଣ ଇନ୍ସପେକ୍ଟର ସବ୍ ଇନ୍ସପେକ୍ଟର୍ସ ଆଣ୍ଡ ଏଏସ୍ଆଇ ଆରାଉଣ୍ଡ 84 93 ସେକ୍ସନ୍ ଫୋର୍ସ ୟା 31 ପ୍ଲାଟୁନ୍ ଫୋର୍ସ 100 ଉପରେ ହୋମଗାର୍ଡ ଟ୍ରାଫିକ୍ ପାଇଁ ଅଲଗା ଆରେଞ୍ଜମେଣ୍ଟ ଏପିଆର୍ ଅର୍ ଫୋର୍ସ ସବୁ କରାଯାଇଛି। ଆଜି ପ୍ରେସ୍ ଆଜି ବ୍ରିଫିଂ କଲା ପରେ ସ୍ପଟ୍ରେ ମଧ୍ୟ ରିହର୍ସାଲ୍ କରାଯିବ, କେଉଁ କେଉଁ ପଏଣ୍ଟରେ କ'ଣ କ'ଣ ପ୍ରିକସନ୍ ନେବା କଥା ସବୁ ଅଫିସର୍ସକୁ ସେଇ ଜାଗାରେ ସ୍ପଟ୍ ରିହର୍ସାଲ୍ରେ ସମସ୍ତଙ୍କୁ ଡିଟେଲ୍ ହିସାବରେ କୁହାଯିବ।